ଯେଉଁ ସ୍ତ୍ରୀ ଶାରୀରିକ ରୂପରେ ସୁସ୍ଥ ନଥାନ୍ତି ମାନେ ଯେଉଁ ସ୍ତ୍ରୀ କମଜୋର ଓ ପତଳା ହୋଇଥାନ୍ତି ତେବେ ସେହି ସ୍ତ୍ରୀ ନିଜ ସ୍ୱାମୀଙ୍କୁ ଶାରୀରିକ ସମ୍ପର୍କ ବନାଇବା ସମୟରେ ସନ୍ତୁଷ୍ଟ କରିପାରିନଥାନ୍ତି। ଯଦି କୌଣସି ମହିଳା ଶାରୀରିକ ସମ୍ପର୍କ ବନାଇବା ସମୟରେ ନିଜ ଓଠ ଉପରେ କିସ୍ କରିବାକୁ ନ ଦିଅନ୍ତି ତେବେ ବୁଝିଯାଆନ୍ତୁ କି ସେ ଭଲ ପାଇବା ନୁହେଁ କେବଳ କାମ ବାସନାର ଭୋକିଲା ଅଟନ୍ତି। ବସ୍ତ୍ରହୀନ ହୋଇଥିବା ମହିଳାଙ୍କ ଠାରୁ ଅଧିକ କପଡ଼ା ସହିତ ଓଦା ହୋଇଥିବା ମହିଳାଙ୍କ ଅଙ୍ଗ ଅଧିକ ଆକର୍ଷଣୀୟ ଲାଗିଥାଏ। ସୁନ୍ଦର ଶାରୀରିକ ସମ୍ପର୍କ ବନାଇବା ଗୋଟେ ଫୁଲ ଭଳି ହୋଇଥାଏ ଯାହା ଗୋଟେ ସ୍ତ୍ରୀ ଓ ପୁରୁଷକୁ ପରସ୍ପର ଭିତରେ ନିବିଡ଼ ଭାବରେ ବାନ୍ଧି ରଖିଥାଏ। ନିଜର ବୈବାହିକ ଜୀବନକୁ ସୁଖମୟ କରିବାକୁ ଚାହୁଁଥିଲେ ସପ୍ତାହରେ 3 ରୁ 4 ଥର ଶାରୀରିକ ସମ୍ପର୍କ ବନାଇବା ନିହାତି ଜରୁରୀ ଅଟେ। ଯେଉଁ ପୁରୁଷ ନିଜ ଜୀବନରେ ନିଶାକୁ ଅଧିକ ମହତ୍ତ୍ୱ ଦେଇଥାଏ ତେବେ ତାଙ୍କ ସ୍ତ୍ରୀ ସେହି ପୁରୁଷଙ୍କ ଉପରେ କେବେ ବି ଖୁସି ରହିନଥାଏ କାରଣ ସେହି ପୁରୁଷ ନିଜ ସ୍ତ୍ରୀକୁ କେବେ ବି ସନ୍ତୁଷ୍ଟ କରିପାରିନଥାଏ। ସେହି ମହିଳା ଯିଏ ଶାଢ଼ୀ ପିନ୍ଧିଥାନ୍ତି କିନ୍ତୁ ଶାଢ଼ୀକୁ ନାଭି ତଳେ ବାନ୍ଧିଥାନ୍ତି ତେବେ ଏହାଦ୍ୱାରା ତାଙ୍କ ସୁନ୍ଦରତା ଆହୁରି ଅଧିକ ବଢ଼ିଯାଇଥାଏ। ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ଚିନ୍ତା ସହିତ ମୁଣ୍ଡ ବ୍ୟଥା ବି ଦୂର ହୋଇଯାଇଥାଏ। ଯଦି କୌଣସି ମହିଳା ଆପଣଙ୍କ ଆଖିରେ ଆଖି ମିଶାଇ କଥା ହେଉଥାନ୍ତି ତେବେ ବୁଝିଯାଆନ୍ତୁ କି ସେ ଆପଣଙ୍କୁ ପସନ୍ଦ କରୁଛନ୍ତି। କଳା ଓ ଲାଲ ଶାଢ଼ୀ ପିନ୍ଧିଥିବା ମହିଳା ହଜାରେ ମହିଳାଙ୍କ ଭିତରେ ବି ପୁରୁଷର ଧ୍ୟାନ ନିଜ ଆଡ଼କୁ ଆକର୍ଷିତ କରିନେଇଥାଏ। ଯଦି ବିଛଣା ଉପରେ ଆପଣଙ୍କ ପାଣି ଜଲ୍ଦି ବାହାରି ଯାଉଛି ବା ସଙ୍ଗେ ସଙ୍ଗେ ଢିଲା ପଡ଼ିଯାଉଛି ବା ଜମାରୁ ଠିଆ ହେଉନାହିଁ ତେବେ ଏହି ଘରୋଇ ଉପାୟ ନିଶ୍ଚୟ କରନ୍ତୁ। ପ୍ରତିଦିନ ସକାଳେ ଖାଲି ପେଟରେ 4 ରୁ 5ଟି ରସୁଣ କୋଲାର ଚୋପା ଛଡ଼ାଇ ସେଥିରେ ଖାଣ୍ଟି ମହୁ ଲଗାଇ ଚୋବାଇ ଚୋବାଇ ଖାଆନ୍ତୁ। ଏହାଦ୍ୱାରା କରିବା ସମୟରେ ଆପଣଙ୍କର ରାତିସାରା ଟାଇଟ୍ ଓ ଠିଆ ହୋଇ ରହିବ ଜମାରୁ ଶୋଇବାର ନାମ ନେବ ନାହିଁ। ଯଦି ମହିଳାଙ୍କୁ ଶାନ୍ତି ମିଳେ ତ 2 ପଦ କଥା ବି ତାଙ୍କୁ ଭଲ ପାଇବା ଲାଗିଥାଏ ଓ ଯଦି ନ ମିଳେ ତ ମଙ୍ଗଳସୂତ୍ର ବି ଫାଶୀ ଦଉଡ଼ି ଲାଗିଥାଏ। ଗୋଟେ ପୁରୁଷର ମନ ପାଗଳ ପ୍ରଜାପତି ଭଳି ହୋଇଥାଏ କାରଣ ସେ ସବୁ ସୁନ୍ଦରୀ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବାର ଇଚ୍ଛା ରଖିଥାଏ। ଯେଉଁ ମହିଳାଙ୍କୁ କେବେ ବି ଶାରୀରିକ ସମ୍ପର୍କ ବନାଇବାର ମଉକା ମିଳିନଥାଏ ତେବେ ସେହି ମହିଳା ସବୁବେଳେ ଏହାର ବିକଳ୍ପ ଖୋଜିବାକୁ ଲାଗିଯାଏ।